ଜୟ ଜଗନ୍ନାଥ। ଧନତେରସରେ ବହୁତ ଲୋକ ସୁନା ରୂପା କିଣିକି ଘରକୁ ଆଣନ୍ତି। ଭଲ କଥା, ସୁଖ ଶାନ୍ତି ଆସିବ ଘରକୁ, ମହାଲକ୍ଷ୍ମୀ ଆସିବେ ବୋଲି ବହୁତ ଲୋକ ସୁନା ଗହଣା ଦୋକାନରେ ଭିଡ଼ ଜମିଛନ୍ତି। ବହୁତ ବଢ଼ିଆ। ଯିଏ ଯାହା ବୁଝିଛନ୍ତି, ବହୁତ ଭଲ। ଯାହାର ପଇସା ହେଲା, ସିଏ କିଣିଲା। ଆଉ ଯାହାର ପଇସା ନାହିଁ, ସେ ମୋଟେ ଚିନ୍ତା କରନ୍ତୁନି। କାହିଁକି ନା ଆମେ ସୁନା ରୂପା ଯଦି ଘରକୁ ନ ଆଣିପାରିଲେ, ଆହୁରି ବି ଆମର ବିଶ୍ୱାସ ଅଛି ପ୍ରଭୁଙ୍କ ଉପରେ, ଘରକୁ ନିଶ୍ଚିତ ସୁଖ ଶାନ୍ତି ଫେରି ଆସିବ। ଆପଣ ହୃଦୟରେ ନିଷ୍କପଟ ରଖନ୍ତୁ, ମନ ନିର୍ମଳ ରଖନ୍ତୁ। ଏଇ ଧନତେରସରେ ସଠିକ୍ କର୍ମ କରି ଚାଲନ୍ତୁ, ଧର୍ମ କାମରେ ଲିପ୍ତ ରୁହନ୍ତୁ ଆଉ କାହାର ଅମଙ୍ଗଳ ଚିନ୍ତା କରନ୍ତୁନି। ଧନତେରସରେ କେବେ ହେଲେ ଅମଙ୍ଗଳ ଚିନ୍ତା କାହାର କରନ୍ତୁନି। ହୃଦୟବାନ ହୋଇ ରୁହନ୍ତୁ, ଦେଖିବେ ଆପେ ଆପେ ମହାଲକ୍ଷ୍ମୀ ଘରକୁ ଆସିବେ। ମହାପ୍ରଭୁଙ୍କର ଆଶୀର୍ବାଦ ବରାବର ରହିବ ଆଉ ମହାଲକ୍ଷ୍ମୀ ଆପଣଙ୍କ ପରିବାରରେ ସୁଖ ଶାନ୍ତି ଭରି ଦେଇଯିବେ। ଏତିକି ମୋ କଥାକୁ ବିଶ୍ୱାସ ରଖନ୍ତୁ, ତାପରେ ମୋତେ କହିବେ କ'ଣ ହେଉଛି। ଜୟ ଜଗନ୍ନାଥ।